ଆପଣ ଯଦି କେନ୍ଦୁଝର ସାଇଡ଼ରୁ ଆସୁଛନ୍ତି ତ ଝୁମ୍ପୁରାରୁ 7 କିଲୋମିଟର ଆଗକୁ ଗଲାପରେ କୁଟଳପଶି ପଡ଼ିବ। କୁଟଳପଶିରୁ ଲେଫ୍ଟ ଟର୍ଣ୍ଣ କରିବେ, ମାଲଦା ରୋଡ଼ ଧରିବେ। କୁଟଳପଶିଠୁ 3 କିଲୋମିଟର ଆଗକୁ ଗଲାପରେ ବଳରାମପୁର ପଡ଼ିବ। ବଳରାମପୁରରୁ ରାଇଟ୍ ସାଇଡ଼ ଟର୍ଣ୍ଣ କରିବେ। ବଳରାମପୁରରୁ 10 କିଲୋମିଟର ଆଗକୁ ଗଲେ ଅସୁରଖୋଲ ପାଇଯିବେ। କେନ୍ଦୁଝରରୁ ଅସୁରଖୋଲ ଦୂରତା 45 କିଲୋମିଟର। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଅସୁରଖୋଲ ବା ଗୁମ୍ଫା ନିକଟରେ। ଆପଣ ଦେଖିପାରୁଥିବେ ବହୁତ ବଡ଼ ପଥରଟିଏ ଅଛି, ପଥର ତଳେ ଏକ ଗୁମ୍ଫାଟିଏ ଅଛି। ଗୁମ୍ଫାର ତାଲା ବର୍ତ୍ତମାନ ବନ୍ଦ ଅଛି, କେହି ଲୋକ ନାହାନ୍ତି। ଗୁମ୍ଫା ଭିତରେ ଏକ ଛୋଟିଆ ଶିବ ମନ୍ଦିରଟିଏ ଅଛି, ବର୍ତ୍ତମାନ ପୂଜକ ବି କେହି ନାହାନ୍ତି। ଏଠାରେ ମକର ସଂକ୍ରାନ୍ତିରେ କିଛି ଦିନ ଧରି ମକର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗୁମ୍ଫାକୁ ଲାଗିକି ୱାଟରଫଲ୍ଟି ବହିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ ସେପଟ ଭିତରେ ଥିବା ୱାଟରଫଲ୍ ପାଖକୁ। ୟା ତଳେ ସେ ଫାଷ୍ଟ ୱାଟରଫଲ୍ଟା ରାସ୍ତା କଡ଼ ଯେଉଁଟା ୟା ତଳେ, ଏଇଠୁ ଆପଣ ପାର ହେଇକି ଏଇ ଚଲା ରାସ୍ତାରେ ଗଛଗୁଡ଼ା ପାଇଁ କାଟି ସବୁ ଦେଇଛନ୍ତି। ଏଇ ଚଲା ରାସ୍ତାରେ ଆପଣ ଯଦି 700 ମିଟର ଆଗକୁ ଯିବେ ତ ବଡ଼ ୱାଟରଫଲ୍ଟିଏ ପାଇବେ। ଆପଣ ଯଦି ଯିବେ ଏ ରାସ୍ତାରେ ଯିବେ, ଯଦି ଆପଣ ସାଙ୍ଗ ହେଇକି ଯିବେ ସିଙ୍ଗଲ ଯିବେନି, କାରଣ ରାସ୍ତା ଜଙ୍ଗଲ ମଧ୍ୟରେ ଏକା ହିଁ ଆପଣଙ୍କୁ ଯିବାକୁ ପଡ଼ିବ, ଭୟ ଲାଗିବ ପାଇଁ। ସେଥିପାଇଁ ଆପଣ ସାଙ୍ଗ ହେଇକି ଯିବେ ଏଇ ରାସ୍ତାରେ, ପାଖାପାଖି 700 ମିଟର ଦୂରରେ ଗୋଟେ ବଡ଼ ୱାଟରଫଲ୍ ପାଇବେ। ଜଙ୍ଗଲ ଭିତରେ ସୋନସାନ ଜଙ୍ଗଲ ଭିତରେ ଦୁଇ ଜଣ ଚାଲିବା ବହୁତ ଅଲଗା, ବହୁତ ବଢ଼ିଆ ଲାଗୁଛି ନା ଅନିଲ? ଯେମିତି ଆମେ ଦୁଇ ଜଣ ହିଁ ଚାଲିଛୁ ସୋନସାନ, ତ ଆଗରେ ଦୁଇ ଜଣ କଲେଜ ପିଲା ପାଇଗଲୁ, ତ ଟିକେ ସାହସ ବି ପଡ଼ିଗଲା। ଜଙ୍ଗଲରେ ଚାଲିବା ପୁରା ଅଲଗା ପ୍ରକାର ମଜା ନା ଅନିଲ? ଅସୁରଖୋଲ ପାଖରୁ ପାଖାପାଖି 700-800 ମିଟର ଚାଲିଲା ପରେ ଆମେ ଆସି ପହଞ୍ଚିଗଲୁ ସେ ୱାଟରଫଲ୍ ପାଖରେ।
ଆଉ ମୋର ପେସେନ୍ସ ନାହିଁ, ପୁରା ଟ୍ରେକିଂ କରି କରି ଥକିଗଲି, କିନ୍ତୁ ବହୁତ ମଜା ଲାଗିଲା। ୱାଟରଫଲ୍ ବି ଜଳପ୍ରପାତ ଯେଉଁଟା କହୁଛୁ ସେଇଟା ବହୁତ ସୁନ୍ଦର ହେଇଛି, ବଡ଼ ବି ଅଛି। ଆପଣ ଯେତେ ଫଟୋ ଉଠେଇବାରେ ଉଠେଇପାରିବେ, ଇନଷ୍ଟାଗ୍ରାମ ପାଇଁ ବଢ଼ିଆ, ପୁରା କଣ୍ଟେଣ୍ଟ ବଢ଼ିଆ ମିଳିଯିବ ଇନଷ୍ଟାଗ୍ରାମ ପାଇଁ। ଆଉ ଏଠି ସିନେରୀ ମସ୍ତ ଅଛି, ଏଇଠି ଗଛ ଲତା ବଣ ପାହାଡ଼, ଏଇ ଯେ ବନ ଲତା ପାହାଡ଼ ଆହୁରି ଅଧା କିଲୋମିଟର ଭଳି ଆମକୁ ଅଛି। ତ ପଥର ଆଉ ସେ ଯେଉଁ ପାହାଡ଼ ପାହାଡ଼ ତ ନାହିଁ, ମାନେ ପଥର ଉଚ୍ଚା ଖାଲ ରାସ୍ତା ଚାଲିଗଲା ପୁରା ଥକା ଲାଗିବ। ଆଉ ବଢ଼ିଆ ୱାଟର ବହୁତ ବଢ଼ିଆ ଲାଗିଲା, ସୁନ୍ଦର ପରିବେଶ, ଶୁନଶାନ ଆୱାଜ, ଆୱାଜ କିଛି ନାହିଁ, ମାନେ ଏମିତି କିଛି ଗୋଟେ ସେ କାଉ କୋଇଲ ବି ଆୱାଜ ପାଇବେନି, କେବଳ ଖାଲି ଖୁଳୁଖୁଳୁ ଆୱାଜ ପାଣିର ହିଁ ପାଇବେ, ଆଉ କିଛି ପାଇବେନି। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି ତ ବୁଲିବାକୁ ଆସନ୍ତୁ, ବଢ଼ିଆ ଲାଗିବ, ସାଙ୍ଗସାଥି ହେଇକି ଆସନ୍ତୁ ଏ ଜାଗା, ମାନେ ପରିବେଶକୁ ଯଦି ଟାଇମ୍ ପାଉଛନ୍ତି ତ ଫ୍ରି ଟାଇମ୍ରେ ଏ ଜାଗାକୁ ଆସନ୍ତୁ, ବହୁତ ସମୟ ଘଣ୍ଟା ଘଣ୍ଟା ବିତେଇକି ଯାଆନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ପରିବେଶ।